ଯିବା ବୟସ କଥା ଯିବା ବୟସ ସେଇ ଟାଇମ୍ଟା ଅସୁବିଧା ହେଉଛି ଚୁଙ୍କୁରି ବଳ ହେଇଯାଇଛି ଚୁଙ୍କୁରି ବଳ ହେଇଯାଇଛି ଗୋଟାଏ ଯାକ ବୁଢ଼ା ହେଇଗଲାଣି ମୋର ଆଉ ଗୋଟାଏ ଯାକ ବୁଢ଼ା ହେଇଗଲାଣି ମୋର ଆଉ ବାହାଘର ବାହାଘର ପାଇଁ ବୁଢ଼ା ତ ହେଇଗଲେଣି ବୁଢ଼ୀ ତ ହେଉଛି ଆଉ ଗୋଟେ ବାହାଘର କ'ଣ ଭଲ ହବ ସମାଜ କ'ଣ କହିବ ଆମେ ବର୍ତ୍ତମାନ ରିଏଲ ଗଣୁ ଭାଇଙ୍କ ସହିତ କଥା ହେବା ଆଉ ଆପଣ ଦେଖିପାରୁଥିବେ ସେ ମେକଅପ୍ ବି ନେଉଛନ୍ତି ସେ ନିଜର ବୁଢ଼ା ଅବସ୍ଥାକୁ ଏବେ ଫେରୁଛନ୍ତି ପାଉଡ଼ର ଫାଉଡ଼ର ଲଗେଇ ରେଡ଼ି ହେଉଛନ୍ତି ଆଉ ଆପଣ ଦେଖିପାରୁଥିବେ ଆମ ସହିତ ଅଛନ୍ତି ଆଇ ଯିଏକି ତାଙ୍କର ବୁଢ଼ୀ ଭାବେ ସବୁ ଭିଡ଼ିଓରେ ଆସନ୍ତି ମାଉସୀ ପୁରା ଚଷମା ଲଗେଇ ବର୍ତ୍ତମାନ ରେଡ଼ି ଅଛନ୍ତି ଆମେ ତାଙ୍କ ସହିତ କଥା ହେବା ମାଉସୀ କେମିତି ଅଛନ୍ତି ଆପଣ ତ ପୁରା କ'ଣ ହିରୋଇନ୍ ଲାଗୁଛନ୍ତି ଆପଣ ଭଲରେ ଅଛି ଆଉ କେତେ ବୟସ ହେଲାଣି ମାସି 80 ବର୍ଷ ହେଇଗଲାଣି 80 ବର୍ଷରେ ଏଇ ଯୋଉ ରେଡ୍ କଲର ଚଷମାଟା ଆପଣଙ୍କୁ ବହୁତ ସୁଟ୍ କରୁଛି 60 ଟଙ୍କା ନେଇଥିଲା କେତେ ଟଙ୍କା ନେଇଥିଲା ସେଟା 60 ଟଙ୍କା 60 ଟଙ୍କା ନେଇଥିଲା 60 ଟଙ୍କା ଆଚ୍ଛା ଆଉ ଆପଣଙ୍କର ଇଏ ଆପଣଙ୍କର ନାତି ହେବେ କ'ଣ ହେବେ ଇଏ ନାତି ସାନ ଝିଅର ପୁଅ ଏ ଗୋଟିକତ ମା ମରିଗଲା ଯେଉଁ ନାତି ଆପଣଙ୍କର ଯେଉଁ ଭିଡ଼ିଓ ବନାଉଛନ୍ତି ବର୍ତ୍ତମାନ ମେକଅପ୍ ନେଉଛନ୍ତି ବୁଢ଼ା ହେବେ ବୋଲି ଆପଣଙ୍କର ଆଉ ମାନେ ଆପଣଙ୍କର ଯିଏ ସ୍ୱାମୀ ଥିଲେ ମାନେ ଆମ ମଉସା ହଁ ତ ସିଏ ତାଙ୍କର ତାଙ୍କ ଭଳିଆ ରୂପ ନେଇପାରୁଛନ୍ତି କି ନାହିଁ ନାଇଁ ସିଏ କଳା ଇଏ ଟିକେ ଗୋରା ଆଉ ଏଇ ଯେଉଁ ଗୋରାଟାକୁ ଦେଇଦେଇକି ପଳେଇଲା ଆଉ ସେ ଟିକେ କଳା ଟିକେ ଗୋରା ନା କି ଆଚ୍ଛା ତ ଇଏ ପାଉଡ଼ର ପାଉଡ଼ର ଲଗେଇ ଆଉ ଟିକେ ଗୋରା ହେଇଯାଉଛି ଆଚ୍ଛା ଯେଉଁ ସେ ମଉସା ହେଇକି ଯେଉଁ ପାଉଡ଼ର ଲଗେଇକି ଏମିତି ମୁହଁରେ ଆସନ୍ତି ଆପଣଙ୍କୁ ଚିଡ଼ଚିଡ଼ି ଲାଗେନି କ'ଣ ଏଗୁଡ଼ା ସବୁ କରୁଛୁ ରାଗ ଲାଗୁଛି ସେ ମୋତେ ରାଗ ହେଉଛି ମୁଁ ତାଙ୍କୁ ରାଗ ହେଉଛି ମୁଁ କହି କାହିଁକି ଏମିତି ମୋତେ ହଇରାଣ କରୁଛୁ ଆପଣ କ'ଣ ସବୁ କାମ କରୁଥିବେ ଆପଣଙ୍କୁ ଡାକିକି ଆଣେ ନା କ'ଣ କରନ୍ତି ହଁ କାମ କରୁଥିବେ ମୁଁ କ'ଣ କାମ କରେ ବୋହୂମାନେ ତ ଅଛନ୍ତି ଆପଣ ସେ କହିଲେ ଯେ ଧର ଧାନ ପାଚୁଡ଼ୁଥିଲେ ଆଉ ମୁଁ ଆଈକୁ ଦେଖିଲି ଆଉ ଆଈକୁ ନେଇକି ଯାଉଛି ଭିଡ଼ିଓ ବନେଇବି ବୋଲି ଭାବିଲି ଯେତେବେଳେ ଫାଷ୍ଟ ଗଲେ ପ୍ରଥମେ କି ଆଈ ଚାଲ ଭିଡ଼ିଓ ବନେଇବା କ'ଣ କହିଲେ ଆପଣ ନାଇଁ କିଛି ନାହିଁ ଗୋଟେ ବ୍ୟାଗ୍ ଗୋଟେ ପକେଇ ଦେଇକି କହିଲା ତାହେଲେ ଆଉ ତାପରେ ଆପଣ କରିଦେଲେ ଆଉ କ'ଣ କରିବି ଯାହା କହୁଛି ତାହା କରୁଛି ଆଉ ଯେଉଁ ଗୀତ ଆସୁଛି ଡାଇଲଗ୍ ଆସୁଛି ଆପଣ ମନେ କେମିତି ରଖୁଛନ୍ତି ମୁଁ ମନେ ଯାହା ହେତି ଗଲେ ଯାହା କହିବ ହେତି ଗଲେ କହିଦେବି ଆଉ ମନେ ରହିଯାଏ ଆଉ ଯୋଉ ନାତି ଆସିକି କୁହେ ଭିଡ଼ିଓ ବନେଇବା ଏତିକି ଭିୟୁଜ ଗଲାଣି ଲୋକ ଏତେ ଦେଖିଲେଣି ଆପଣ ଦେଖି ଖୁସି ଲାଗେ ହଁ ଖୁସି ଲାଗେ ଲାଜ ଲାଗେ ଲାଜ କାହିଁକି ଲାଗେ ଲାଜ ଲାଗେ ଚିହ୍ନ ପରିଚନା ଲୋକ ଦେଖିକି ଆସିକି କହନ୍ତି ଆଇ ଭଲ ହେଇଛୁ ପଛଆଡୁ କାନି ଫାନି ଭିଡ଼ି ଦିଅନ୍ତି ତୁ ନାତି ମାନେ ମଜା କରନ୍ତି ଆଉ କଣ କରିବା ଆପଣଙ୍କୁ ଖୁସି ଲାଗୁଛି ଆପଣଙ୍କ ପୁଅକୁ ଏତେ ଲୋକ ଚିହ୍ନିଲେ ହଁ ଖୁସି ଲାଗୁଛି କ'ଣ ଲାଗେ ଏବେ କ'ଣ ଫିଲ୍ ହେଉଛି ଯିଏ ମାନେ କିଛି ସମୟ ପୂର୍ବରୁ ତାଙ୍କ ଆଖିରେ ଲୁହ ଥିଲା ବର୍ତ୍ତମାନ ଆପଣ ତାଙ୍କ ପାଖରେ ବସୁଛନ୍ତି ବର୍ତ୍ତମାନ ସେ ନିଜେ ହସୁଛନ୍ତି ହଁ ଦିନ ରାତି ତା ପାଖରେ ସମସ୍ତେ ରାତିରେ ରହୁନି ପଳଉଛି ଦିନରେ ରହୁଛି ଦେଖୁଛ ତ ବର୍ତ୍ତମାନ ଜୀବନଟା କାଟିବା କେମିତି ଲାଗୁଛି ମାଉସୀ ବର୍ତ୍ତମାନ ଆପଣଙ୍କ ଏଜ୍ର ଲୋକ ଉଠିପାରୁନାହାନ୍ତି କିନ୍ତୁ ଆପଣ ଏଠି ଚଷମା ଲଗେଇକି ଇଣ୍ଟରଭ୍ୟୁ ଦେଉଛନ୍ତି କ'ଣ କହିବେ କ'ଣ କହିବି ମନ ଦୁଃଖଟା ତ ଦୁଃଖୀ ଲୋକ ବୋଲିକି ମନ ଦୁଃଖ ଲୋକ ମରିଗଲେ ଆଉ ସ୍ୱାମୀ ମଲା ଝିଅ ମଲା ଏଇ ଗୋଟା ମନ ଦୁଃଖ ହେଉଛି ଆଉ ହଉ ଯିଏ ଯାଏ ତାଙ୍କୁ ଫେରେଇ ଆମେ ଫେରେଇ ଆଣନ୍ତିନି କିନ୍ତୁ ଯେଉଁମାନେ ଅଛନ୍ତି ସିଏ ଦେଖନ୍ତୁ ଆପଣଙ୍କୁ କେତେ ହସଉଛନ୍ତି ଆପଣ ମନ ଦୁଃଖ କାହିଁ କରୁଛନ୍ତି ଆଉ କ'ଣ କରିବା ଯାହା ଭଗବାନ କରିବେ ଆଉ ପାନ ଖାଇବାକୁ ସେ ଦେଉଛନ୍ତି ଆପଣ କିଏ ଇଏ କନ୍ୟାରି ପତ୍ର ଦେବ ଖାଇବାକୁ କନ୍ୟାରି ପତ୍ର କାହିଁକି ଦେବେ ସେ ଆପଣଙ୍କୁ କେତେ ଭଲ ପାଉଛନ୍ତି ଦେଖ କେମିତି ଧରିକି ବସୁଛନ୍ତି ଲାଗୁ ହିଁ ନାହିଁ ସିଏ ଆପଣଙ୍କର ନାତି ହେବେ ବୋଲି କ'ଣ ଲାଗୁଛନ୍ତି ଜାଣିପାରୁଛନ୍ତି ତ ଗୋଟାକ ଯାକ ବୁଢ଼ା ହେଇଗଲାଣି ମୋର ଆଉ ଗୋଟାକ ଯାକ ବୁଢ଼ା ହେଇଗଲାଣି ମୋର ଆଉ ବାହା କେବେ କରୁଛନ୍ତି ନା ତାଙ୍କୁ ବୋଉର ତାର ବର୍ଷିକା ଯାଇନି ପେର ବାହାଘର ବାହାଘର ପାଇଁ ବୁଢ଼ା ତ ହେଇଗଲେଣି ବୁଢ଼ୀ ତ ହେଉଛି ଆଉ ଗୋଟେ ବାହାଘର କ'ଣ ଭଲ ହବ ସମାଜ କ'ଣ କହିବ ସେଠୁ ଭାଇଙ୍କର ଯେଉଁ ଫ୍ୟାନ୍ସ ଅଛନ୍ତି ସେ କହିବେ ଆପଣଙ୍କୁ ସେ ଧୋକା ଦେଇଦେବେ ହଁ ଧୋକା ଦେଇ ଦେଉଛି ପେରା
ଆଉ କହ ମତେ କହୁଛୁ ତୁ ଆସିନି ଆଡ଼େ ତା ଘରକୁ କାହିଁକି ମନା କରୁଛୁ। ସେ ଆକ୍ଚୁଆଲି ବ୍ରହ୍ମାଣ୍ଡ ଯାକ ଖାଲିପାଦରେ ବୁଲିବ, ଖାଲିପାଦରେ ବୁଲି ବୁଲି ଆସି ଖଟ ଉପରେ ବସି ଟିଭି ଦେଖିବ। ମୁଁ ତାକୁ କହିଲି କି ଗୋଡ଼ଟା ଧୋଇଦେ ନା, ଶୀତ ହେଉଛି, ମୁଁ ଗୋଡ଼ ଧୋଇପାରିନି, ନହେଲେ ମୁଁ ତ ଘର ଯାଏ ଆସିବିନି, ଆଉ ଭିଡ଼ିଓ କରିବି ଏଇ ଗୋଟେ ପଟ ୱିକନେସ୍ ଦେଇଦେବ, ମୋତେ ଭିଡ଼ିଓ କରିବିନି, ମୁଁ ତ ଟେକି ନେଇ ପୁଣି ଯାହା କହୁଛୁ କର ଖଟ ଉପରେ ନେଇ ବସାଏ ଆଉ ଧମକ ଦିଅନ୍ତି ଆଉ ପୁରା ୱାର୍ଣ୍ଣିଂ। ଆଉ ମୋତେ କହିବୁନୁ, ମୁଁ ଆଉ କାଲିଠୁ ଭିଡ଼ିଓ କରିବିନି, ତୁ ଯାହା ସିଆଡ଼େ ମୋ ସହ କଥା ହେରା କହି ବୁଲି ପଡ଼ିବ। ଆଉ ମେନ୍ ତ ମୋ ୱିକନେସ୍ ଭିଡ଼ିଓ କରିବାକୁ ତ ପଡ଼ିବ, ବୁଡ଼ିବ ଯାହେଲେ ଗୋଟେ ଉଟ ପାହାଡ଼କୁ ନିଚେ ମାନେ ପଡ଼େଗା। ମୋରି କୋଳରେ ସେ ଏଇଠି ବଢ଼ିଛି, ସେ ଶଶି ମାଆ ଛାଡ଼ିକି ପଳେଇଲା, କ'ଣ କରିବି। ହଉ ଆଣ୍ଟି, ଆଉ ସେ କଥା ମାଉସୀ ସେଗୁଡ଼ା ମନେ ପକାନ୍ତୁନି, ସେ ପୁଣି ତାଙ୍କ ଆଖିରେ ପ୍ରବଳ ଲୁହ ଆସୁ ସେସବୁ କହିଲା ବେଳକୁ। ତଥାପି ମୋ ମାଉସୀ ପଚାରିବି, ଭାଇଙ୍କର ଯେତେବେଳେ ବାପା ମାଆ ସବୁ ଛାଡ଼ିକି ଚାଲିଗଲେ, ଆପଣ ତାଙ୍କୁ କେମିତି ଚଳେଇବେ ବୋଲି ଭାବିଲେ? ଆପଣଙ୍କ ମୁଣ୍ଡରେ ଟେନସନ୍ ଆସିଲା କି ମାଆ ବିନା କେମିତି ଛୁଆଟା ଚଳ? ନାଇଁ ସେମିତି କିଛି ନାହିଁ, ମାଇଁ ତିନିଟା ମଜବୁତ, ମାମୁଁ ତିନିଟା ମଜବୁତ, ମାଉସୀଟେ ଅଛି, ମୁଁ ତ ଅଛି, ଆଉ ପୁଅମାନଙ୍କୁ ପାଳିଛି, ଆଉ ଇଏ କୁଆଡ଼େ ଯିବ, ତାଙ୍କ ରୋଜଗାର ସିଏ ଖାଇବେ, ମୁଁ ଦେଉନି ତାଙ୍କୁ, ଦୁଃଖୀ ଲୋକ ତ ଦେବି କ'ଣ, ସାହା ଭରସା ଟିକେ ଆଉ, ନହେଲେ ତା ସାଥିରେ ମୁଁ କାହିଁ ନାଚୁଥାନ୍ତି। ଆଚ୍ଛା ନାଚିକି କେମିତି ଲାଗେ? ହଁ ଭଲ ଲାଗେ, ହାଲିଆ ଲାଗେନି, ଭଲ ଲାଗେ। ଥକି ଯାଆନ୍ତିନି ଏତେ ଭିଡ଼ିଓ କରି କରି? ହଁ ଥକି ଯିବି, କାଲୁ କାମୁଡ଼ି ହେବି, ଗାଳି ମଣ୍ଡ କରିଦେବି। ନାଇଁ ଦୋକାନରୁ ଆଣିକି ଦବ, କ'ଣ ଖାଇବୁ ବୋଲି ପଚାରିବ। ମୁଁ ଆଜ୍ଞା ତାକୁ ସବୁ ଯାଚେ, ଏଇଟା ଖାଇବୁ ସେଇଟା ଖାଇବୁ ସବୁ, ମୁଁ ତାକୁ ପାଇଁ ପ୍ରୋଟିନ୍ ପାଉଡ଼ର ଆଣିକି ରଖିଥିଲି, ସବୁ ଷ୍ଟାମିନା ଜିନିଷ ଆଣିକି ରଖିଥିଲେ, ଷ୍ଟାମିନା ହିଁ ରହିଲେ ମଜବୁତ ହେଲେ ଭିଡ଼ିଓ ଭିଡ଼ିଓ ଆଗୁଡ଼ି ହେବ। ସେ କିଛି ଖାଇବନି, ଭାତ ବି ଖାଇବନି, ତ ଶୋଇପଡ଼ିବ ରାଗିକି କଳିକ ଜାଗାରେ ଶୋଇପଡ଼ିବ, ପାନରେ ଖାଲି ଯୋଗ ଦିନ ଯାଏ ଚଲେଇଥିବ, ଆଉ କିଛି ଭାରି ଉତ୍ପାଦ ପାଉଡ଼ର କେତେଟା ନଷ୍ଟ ହେଉଛି ଏ ଝିଅ କହନି, କେତେ ପାଉଡ଼ର ବୋଳି ହେଉଛି କହିବାକୁ ନାହିଁ। ମୋର ଗୋଟେ 90 ଟଙ୍କା ଦେଇକି ପାଉଡ଼ର ଆଣୁଛି, 90-95 ଟଙ୍କା, ସେ 15 ଦିନ ଯଦି ଲାଗିଲା ଭିଡ଼ିଓ କରୁଛି ସରିଗଲା। ଆକ୍ଚୁଆଲି ଝିଅମାନେ ଯେତିକି ପାଉଡ଼ର ମାନନ୍ତି ମୁଁ ସେତିକି ମାରିଦେଉଛି, କିନ୍ତୁ ମୁହଁରେ ନୁହଁ, ଦାଢ଼ିରେ ଚୁଟିରେ। ଯେଉଁ ଆପଣ ଯେଉଁ କିଛି ଭିଡ଼ିଓ ବନେଇଛନ୍ତି ଦୁଇ ଜଣ, କିଛି ମନେ ଅଛି, କିଛି କହିପାରିବେ? କିଛି ଟିକିଏ ଗୋଟିଏ ଡାଇଲଗ୍ ହଉ ମାଉସୀ, ମନେ ଅଛି କିଛି କହିପାରିବେ? ଆସି ସିଏ ଆପଣଙ୍କୁ କହିଲେ କହିପାରିବେ ବର୍ତ୍ତମାନ କିଛି ଟିକିଏ କିଛି ଟିକିଏ? ପଚାରିଲା ଅଳିଆ ଆଠେଇ ପକାନି, ମୁଁ କହିଲି ମୁଁ ଠିଆ ହେଲି, ସେ ଅଳିଆ ଅନେକ କଲା, ଓଦାକୁ ଅଲଗା ପକେଇବୁ, ଶୁଖିଲାକୁ ଅଲଗା ପକେଇବୁ, ମୁଁ ସେଠୁ ଅନେଇକି ଠିଆ ହେଲି, ମୋତେ କହୁଛି କ'ଣ ଭାବୁଛୁ, ମୁଁ କହିଲି ତତେ କେଉଁଥିରେ ପକେଇବି, ଶୁଖିଲା ନା ଓଦା। ଭାଇ ଅନେକ ଭିଡ଼ିଓ କରୁଛନ୍ତି ମାଉସୀଙ୍କ ସହିତ, ଗୋଟିଏ ଖାଲି ଆମକୁ ଏଇଠି କରିକି ଦେଖେଇଦେବେ କି ଗୋଟିଏ ଡାଇଲଗ୍, ଯେଉଁଥିରେ ଲୋକ ଟିକେ ହସିବେ, ମୁଁ ବି ଟିକେ ହସିବି? ଠିକ୍ ଅଛି, ସିଏ କରିପାରିଲେ ମୁଁ କରିଦେଉଛି। ଆଇ ଲଭ୍ ୟୁ, ଯାର ନାହିଁ କାମ ସିଏ କରିବ ପ୍ରେମ। ଆଉ ଥରେ ମାଉସୀ ଏଇଟା ଟିକେ କୁହନ୍ତୁ, ଯାର ନାହିଁ କାମ ସିଏ କରିବ ପ୍ରେମ। ଏଇ ଯୋଉ ଜିନିଷଟା କହିଲେ, ଏଇଟା ସମସ୍ତଙ୍କ ପାଇଁ କହିଲେ କି ଖାଲି ନାତି କହିଲେ? ସେ ତା କଥା କହିଲା, ତାର କାମ ନାହିଁ କି ପ୍ରେମ ନାହିଁ, ସେଥିପାଇଁ ସେ କହିଲା। ମୁଣ୍ଡୁଳି ଯାଇଥିଲି, ମୁଣ୍ଡୁଳି ଯାଇଥିଲୁ ପାଣି ପିଇବୁ, ଏଇ ପାଣି ଦେଖିବୁ ବୋଲିକି ଗୋଟେ ଚେୟାର ଉପରେ ବସେଇଦେଲେ, ଚାହା ଟିକେ ଧରେଇଦେଲେ, ଏ ଚାଟ ପଟଟା ପିଲା ବୁଲିଗଲେ, କହିଲେ କହ ତା ମୁଣ୍ଡି କିଏ ମାରିଛି, ବାରବାଟୀ ମୁଣ୍ଡି କିଏ ମାରିଛି। ମୁଁ କହିଲି ଏଇନେ ଅଖାଡ଼ୁଆ କଥା କହିବି ଯେ ପଳେଇବ, ସବୁ ସବୁ ଦେଶରେ ପଳେଇଲେ ଉଠିକି ପଳେଇ। ଆମ ସହିତ ଯେମିତିକି ଦେଖୁଥିବେ ଆପଣଙ୍କ ସହ ଆମ ସହିତ ଥିଲେ ଗୋଟେ ସୁନ୍ଦରୀ ମାଉସୀ, ସେ ବହୁତ ସୁନ୍ଦର ଆଉ ବହୁତ ସ୍ମାର୍ଟ, ହଁ ଆଇ ହେଇଗଲେଣି ମୋର, ଆଉ ସେ ବହୁତ ଭଲ ବହୁତ ସୁଇଟ୍, ନାତିକୁ ସେ ତାଙ୍କର ବହୁତ ହେଲ୍ପ କରନ୍ତି, ଆଉ କ'ଣ କହିବେ, ମାନେ କିଛି ସମୟ ପୂର୍ବରୁ ମୋତେ ଦୁଃଖ ଲାଗୁଥିଲା ଯେ ତାଙ୍କ ପାଖରେ ବୋଧ ହୁଏ କେହି ନାହାନ୍ତି, କିନ୍ତୁ ଆଈଙ୍କୁ ଦେଖିଲା ପରେ ଲାଗୁଛି ସମସ୍ତେ ଅଛନ୍ତି, ଏମିତି ଆଈ ତାଙ୍କୁ ସପୋର୍ଟ କରନ୍ତୁ, ସେ ବି ବହୁତ ଆଗକୁ ଯାଆନ୍ତୁ, ସେ ସମୟ ଦେଇପାରୁନାହାନ୍ତି ଭିଡ଼ିଓ ପାଇଁ, ଆପଣ ବି ତାଙ୍କୁ ଟିକେ କୁହନ୍ତୁ କି ଭିଡ଼ିଓ ପାଇଁ ଟିକେ ସମୟ ଦେବେ, ଆପଣଙ୍କର ଇଚ୍ଛା ହେଉନି କି ଭିଡ଼ିଓ ବନେଇବା ପାଇଁ? ନାଇଁ ଇଚ୍ଛା ହେଉଛି, ତା ଟାଇମ୍ରେ ମୋ ଟାଇମ୍, ମୋର ଯିବା ବୟସ ସୁବିଧା, ଯିବା ବୟସ ସେଇ ଟାଇମ୍ରେ ଅସୁବିଧା ହେଉଛି, ଚୁଙ୍ଗୁରି ଭଳ ହେଇଯାଇଛି, ଚୁଙ୍ଗୁରି ଭଳ ହେଇଯାଇଛି।
ବହୁତ ହସିଲିଣି ମୁଁ ଆଜି ଗୋଟିଏ ଦିନରେ ଦୁଇ ଜଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଆପଣ ମଧ୍ୟ ପ୍ଲିଜ୍ ଗଣୁ ଭାଇଙ୍କୁ ଆଶୀର୍ବାଦ ଦିଅନ୍ତୁ, ସେ ବହୁତ ଆଗକୁ ଯାଆନ୍ତୁ, ଅନେକ ଦୁଃଖ କଷ୍ଟ ସହିଲା ପରେ ବି ଆପଣଙ୍କ ମୁହଁରେ ଟିକେ ହସ ଦେବା ପାଇଁ ନିଜ ଆଖିର ଲୁହକୁ ସେ ଚାପିକି ଧରିଛନ୍ତି। ଆଜି ଟିକେ ବହି ପଡ଼ିଲା, ମୁଁ ତାଙ୍କୁ ଅଟକେଇଲି, ତଥାପି ସେ କେତେବେଳେ ବି ରାତିରେ ଶୋଇଲା ବେଳେ କାନ୍ଦୁଛନ୍ତି ବୋଲି ସେ କହିଲେ। ଆପଣ ତାଙ୍କୁ ଯଦି କେବେ ବି ଦେଖା ହେଲେ କି କମେଣ୍ଟ ସେକ୍ସନରେ ଆପଣ ତାଙ୍କୁ ବୁଝେଇବେ କି ସେ ବହୁତ ଆଗକୁ ଯାଆନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ପପୁଙ୍କ ସହିତ ମୁଁ ସୀମା ରାଣୀ ଦାସ, ଓଡ଼ିଶା ଭାସ୍କର।